Hi dear students, welcome to ଶିକ୍ଷା ଚ୍ୟାନେଲ୍। ତ ଆଜି ଆମେ ପଢ଼ିବା ସେଇ ଫାର୍ଷ୍ଟ ଚାପ୍ଟରର ଆଉ ଗୋଟେ ଟପିକ୍। ତ ଆଜିର ଟପିକ୍ ହେଉଛି ସମୀକରଣ ଦ୍ୱୟର ସମାଧାନ ପାଇଁ ସର୍ତ୍ତ। ତ ପିଲାମାନେ, ୟାର ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲୁ ଯେ ଦୁଇଟି ସମୀକରଣ ଦେଇଥିଲେ ଆମେ କିପରି ଗ୍ରାଫ୍ ସାହାଯ୍ୟରେ ସେ ଦ୍ୱୟର ସମାଧାନ କରିପାରିବା। ତ ଏବେ ସେଇ ସମାଧାନର କ'ଣ ସବୁ ସର୍ତ୍ତ ରହିଛି ଆଉ କଣ୍ଡିସନ୍ସ ରହିଛି, ସେ ବିଷୟରେ ଆମେ ପଢ଼ିବା। ତ ଦେଖ ପିଲାମାନେ, ମୁଁ ଯେତେବେଳେ ତମମାନଙ୍କୁ ଗ୍ରାଫିକାଲ ରିପ୍ରେଜେଣ୍ଟେସନ ପଢ଼େଇଥିଲି ବା ସମୀକରଣର ଜ୍ୟାମିତିକ ପରିପ୍ରକାଶ ପଢ଼େଇଥିଲି, ସେତେବେଳେ ମୁଁ ଦୁଇଟି ସମୀକରଣ ନେଇଥିଲି, ସରଳ ରେଖାର ସମୀକରଣ। ଗୋଟେ L1 a1x plus b1y plus c1 is equal to 0 ଆଉ L2 is equal to a2x plus b2y plus c2 is equal to 0। ଏଠାରେ ମୁଁ ତମମାନଙ୍କୁ ଭଲସେ ବୁଝେଇଥିଲି ଏଇଟା କ'ଣ ନା ଏଇଟା ହେଉଛି ଗୋଟେ ସମୀକରଣର ସାଧାରଣ ରୂପ। ତ ସାଧାରଣ ରୂପରେ ମୁଁ ତମମାନଙ୍କୁ କହିଥିଲି ଯେ ଏକ୍ସ ର ସହଗ ହେଉଛି ଏ ୱାନ୍, ୱାଇ ର ସହଗ ହେଉଛି ବି ୱାନ୍, ସେମିତି ଏକ୍ସ ର ସହଗ ହେଉଛି ଏ ଟୁ, ୱାଇ ର ସହଗ ହେଉଛି ବି ଟୁ, ଆଉ ସି ୱାନ୍, ସି ଟୁ ହେଉଛି ଦୁଇଟା ଧ୍ରୁବକ ରାଶି। ତ ପିଲାମାନେ, ଏଠି ଆମେ ପଢିବା ସେଇ ଧ୍ରୁବକ ଯୋଉ ସହଗ ଅଛି, ସେଇ ସହଗ ଗୁଡ଼ିକୁ ନେଇକି ଆମେ କଣ୍ଡିସନ୍ସ ପଢିବା। ତ ଦେଖ, ପ୍ରଥମ କଣ୍ଡିସନ୍ସ କ'ଣ ଅଛି ନା a1 by a2 is not equal to b1 by b2। ଏଇ କଣ୍ଡିସନ ଯଦି ଦିଟା ଇକ୍ୱେସନ ଫୁଲଫିଲ୍ କରନ୍ତି, ତ ସେମାନେ କ'ଣ ହେବେ ନା ଏଲ୍ ୱାନ୍ ଓ ଏଲ୍ ଟୁ ରେଖାଦ୍ୱୟ ପରସ୍ପର ଛେଦି ହେବେ। ତ ଏଇ କଣ୍ଡିସନ ଯେତେବେଳେ ଫୁଲଫିଲ୍ ହେଉଛି, ସେତେବେଳେ କ'ଣ ହବ ନା ଏଲ୍ ୱାନ୍ ଆଉ ଏଲ୍ ଟୁ ଯୋଉ ରେଖାଦ୍ୱୟ ହେବେ, ଦୁଇଟି ରେଖା ହେବେ, ସମୀକରଣର ରେଖା, ସେମାନେ ହେବେ ପରସ୍ପର ଛେଦି। ତ ମୁଁ ଯେତେବେଳେ ତମକୁ ଗ୍ରାଫିକାଲ ରିପ୍ରେଜେଣ୍ଟେସନ ପଢେଇଥିଲି, ତ ସେତେବେଳେ ମୁଁ ତମକୁ ଦେଖେଇଥିଲି ପରସ୍ପର ଛେଦି କିଭଳି ଦେଖାଯାଆନ୍ତି ନା ଏଇଭଳି ଭାବରେ ସେମାନେ ଏଲ୍ ୱାନ୍ ଓ ଏଲ୍ ଟୁ ପରସ୍ପର ଛେଦି ଓ ଏମାନଙ୍କର କ'ଣ ନା ଗୋଟିଏ ମାତ୍ର ଛେଦବିନ୍ଦୁ ରହୁଛି। ତ ଯେହେତୁ ଏମାନଙ୍କର ଗୋଟିଏ ମାତ୍ର ଛେଦବିନ୍ଦୁ ରହୁଛି, ଏମାନଙ୍କର ସମାଧାନ ମଧ୍ୟ କେବଳ ଗୋଟିଏ ହେବ। ତ ଦେଖ ପିଲାମାନେ, ଏଇ କଣ୍ଡିସନରେ କ'ଣ ହଉଛି? ସଙ୍ଗତ ଓ ସ୍ୱତନ୍ତ୍ର ସମାଧାନ ହେବ, ଅର୍ଥାତ୍ ଅନନ୍ୟ ଏକମାତ୍ର ସମାଧାନ ସମ୍ଭବ ହେବ। ତାପରେ ଆସ ଦ୍ୱିତୀୟ କଣ୍ଡିସନ। ଦ୍ୱିତୀୟ କଣ୍ଡିସନରେ କ'ଣ ଅଛି ନା a1 by a2 is equal to b1 by b2 is equal to c1 by c2। ଯଦି ଏଇ କଣ୍ଡିସନ ଫୁଲଫିଲ୍ ହୁଏ, ତ ସେତେବେଳେ କ'ଣ ହବ ନା ଏଲ୍ ୱାନ୍ ଓ ଏଲ୍ ଟୁ ରେଖାଦ୍ୱୟ ସମପତିତ ଅଥବା ଏକ ଏକ ଓ ଅଭିନ୍ନ ହେବେ। ଏମାନେ ଗୋଟିଏ ସରଳ ରେଖାରେ ଦୁଇଟି ସରଳ ରେଖା ରହିବେ। ତ ଦେଖ, ଏହାର କେମିତି ଚିତ୍ରଟା ହେଇଥିଲା ସେତେବେଳେ ନା ଏଲ୍ ୱାନ୍ ଓ ଏଲ୍ ଟୁ ଉଭୟ ଗୋଟିଏ ସରଳ ରେଖାରେ ଅବସ୍ଥିତ। ତ ଏମାନଙ୍କର ଅସଂଖ୍ୟ ସାଧାରଣ ବିନ୍ଦୁ ରହୁଛି। ତେଣୁ ଯେହେତୁ ଏମାନେ ପରସ୍ପରକୁ ଅସଂଖ୍ୟ ବିନ୍ଦୁରେ ଛେଦ କରୁଛନ୍ତି, ତ ଏମାନଙ୍କର ଅସଂଖ୍ୟ ସମାଧାନ ରହିବ। ତ ତେବେ ସମାଧାନର କ'ଣ ହେବ ନା ସଙ୍ଗତ ଓ ନିର୍ଭରଶୀଳ, ଏମାନଙ୍କର ଅସଂଖ୍ୟ ସମାଧାନ ବିଶିଷ୍ଟ ହେବ। ତାପରେ ଆସ ତୃତୀୟ କଣ୍ଡିସନ। ତୃତୀୟ କଣ୍ଡିସନରେ କ'ଣ ଅଛି ନା a1 by a2 is equal to b1 by b2 is not equal to c1 by c2। ଏଇ କଣ୍ଡିସନ ଯେତେବେଳେ ହବ, ସେତେବେଳେ କ'ଣ ହବ ନା ଏଲ୍ ୱାନ୍ ଓ ଏଲ୍ ଟୁ ରେଖାଦ୍ୱୟ ପରସ୍ପର ସହ ସମାନ୍ତର ହେବେ। ଯେତେବେଳେ ସମାନ୍ତର ହେବେ, ସେତେବେଳେ ତାର ଚିତ୍ର କେମିତି ହବ ନା ଏଲ୍ ୱାନ୍ ଆଉ ଏଲ୍ ଟୁ ପରସ୍ପର ସହ ସମାନ୍ତର। ଏଇ ଯୋଉ ସମାନ୍ତର ରେଖାଦ୍ୱୟକୁ ମୁଁ ଯେତେ ବଢେଇଲେ ବି ଏମାନେ କ'ଣ ପରସ୍ପରକୁ କେବେ ଛେଦ କରିବେ କି? ଛେଦ କରିବେ ନାହିଁ। କାହିଁକି ନା ସମାନ୍ତର ରେଖା ପରସ୍ପରକୁ କୌଣସି ବିନ୍ଦୁରେ ଛେଦ କରନ୍ତି ନାହିଁ। ଅର୍ଥାତ୍ ଏମାନଙ୍କର କୌଣସି ସମାଧାନ ସମ୍ଭବ ହେବ ନାହିଁ। ଏମାନେ ହେଉଛନ୍ତି ଅସଙ୍ଗତ ଆଉ ଏମାନଙ୍କର କୌଣସି ସମାଧାନ ସମ୍ଭବ ହେଇପାରିବ ନାହିଁ। ତ ପିଲାମାନେ, ଏଇ କ୍ଲାସରେ ଆମେ ପଢିଲେ ସମୀକରଣ ଦ୍ୱୟର ସମାଧାନ ପାଇଁ କ'ଣ କ'ଣ ସବୁ ସର୍ତ୍ତ ରହିଛି। ଆଉ ପିଲାମାନେ, ତମେ ଭାବୁଥିବ ଯେ a1 by a2 ଆଉ b1 by b2 ଆମେ କେମିତି ବାହାର କରିବା? ଏଠି ମୁଁ ତମକୁ ସାଧାରଣ ରୂପ ଦେଇଛି ପିଲେ। ଯେତେବେଳେ ତମମାନଙ୍କୁ ପ୍ରଶ୍ନରେ ଆସିବ, ସେତେବେଳେ ଏ ୱାନ୍ ଆଉ a2, b1, b2 ଜାଗାରେ ତମ ପାଇଁ ସଂଖ୍ୟା ଥିବ, ତ ତମେମାନେ ଆରାମସେ ସେଟା ବାହାର କରିପାରିବ। ଏହାର ପରବର୍ତ୍ତୀ କ୍ଲାସରେ ମୁଁ ତମକୁ ଗୋଟେ ଉଦାହରଣ ଦେଇକି ବୁଝେଇବି କେମିତି ଏଇ ସର୍ତ୍ତ ଦ୍ୱାରା ଆମେ ଅଙ୍କ କରିବା। ତ ଏ ସର୍ତ୍ତ ସବୁକୁ ତୁମେ ଭଲସେ ମନେ ରଖିଥିବ। ଏହାର ନେକ୍ସଟ କ୍ଲାସରେ ଆମେ ଏହାର ଗଣିତ କରିବା। ତ ଯଦି ପିଲାମାନେ, ମୁଁ ପୁଣି ଥରେ ତମମାନଙ୍କୁ କହୁଛି, ଯଦି ତମମାନେ କିଛି ବି ବୁଝିପାରୁନ, ତ ମୋତେ କମେଣ୍ଟ କରିକି ଜଣାଅ। ମୁଁ ତମମାନଙ୍କ ସବୁ ଡାଉଟ୍ କ୍ଲିୟର କରିବି। ତ ଏଇ କ୍ଲାସରେ ଏତିକି ରହିଲା। ନେକ୍ସଟ କ୍ଲାସରେ ଆମେ ପଢିବା ଏହାର ଅଙ୍କ ଆଉ ତାପରେ ଆମେ ପ୍ରଶ୍ନାବଳୀକୁ ଯିବା। ତ ମୋ ଭିଡ଼ିଓ ଯଦି ତମମାନଙ୍କୁ ଭଲ ଲାଗୁଛି, ତେବେ ମୋ ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହୁଛି, ଧନ୍ୟବାଦ।